କୃଷି ବର୍ଷ ଯେହେତୁ ନୂଆ ବର୍ଷ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ନୂତନ ବର୍ଷ 2023 ଆରମ୍ଭ ହୋଇଯାଇଛି, ଏଥିପାଇଁ ସମସ୍ତେ ବର୍ତ୍ତମାନ ନାଚକୁଦରେ ମସଗୁଲ ଅଛନ୍ତି, ସମସ୍ତେ ଧୂଆଧାର ନାଚ ନାଚୁଛନ୍ତି। ଯେହେତୁ ଆପଣ ଦେଖୁଛନ୍ତି ଦୃଶ୍ୟ ହେଉଛି କଟକ ବରାବଡ଼ି ଷ୍ଟାଡିୟମର ଦୃଶ୍ୟ ହେଉଛି, ନୂଆ ବର୍ଷ 2023କୁ ସମସ୍ତେ ସ୍ୱାଗତ କରିବା ପାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି। ଏହା ସହିତ ଦେଖୁଥିବେ ଯେଉଁମାନେ ଯୁବ ଖାସ କରିକି ଯୁବପିଢ଼ି ମାନେ ଏଠି ଭରପୁର ଭର୍ତ୍ତି ଅଛନ୍ତି ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ନାଚଗୀତରେ ମସଗୁଲ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ଖୁବ୍ ଏନ୍ଜୟ କରୁଛନ୍ତି। କଟକଣା ଉଠିଛି, ଏଥିପାଇଁ ଜୋରଦାର ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଖୁବ୍ ଏନ୍ଜୟ ମଧ୍ୟ କରୁଛନ୍ତି, ଯେହେତୁ ନୂଆ ବର୍ଷ 2023 ଆରମ୍ଭ ହୋଇଯାଇଛି ଏବଂ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଖୁସି ଆନନ୍ଦ ଏବଂ ନାଚଗୀତ ସହିତ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଯିବା ମଧ୍ୟ କିଛି ଯୁବକ ଯୁବତୀ, କାହିଁକିନା ଯେହେତୁ ଏଠି ଶବ୍ଦର କିଛି ଅସୁବିଧା ରଖିଛି, ତଥାପି ଆମେ ଦୃଶ୍ୟ ଦେଖୁଛୁ ଷ୍ଟେଜ୍ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଷ୍ଟେଜ୍ରେ ଅନେକ ପ୍ରତିଷ୍ଠିତ ଗୋଟେ ସେମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି ଏବଂ ଯୁବପିଢ଼ିମାନେ ମଧ୍ୟ ସମସ୍ତେ ଜୋରଦାର ନାଚୁଛନ୍ତି, ସମସ୍ତେ ଜୋରଦାର ଏନ୍ଜୟ ମଧ୍ୟ କରୁଛନ୍ତି। ଖାସ କରିକି ନୂଆ ବର୍ଷ 2023କୁ ଏବଂ ଏହି ନୂଆ ବର୍ଷ 2023 ସମସ୍ତଙ୍କ ପାଇଁ ଭଲରେ କଟୁ, ସମସ୍ତଙ୍କୁ ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଯେହେତୁ କୌଣସି ବଡ଼ ବିପଦ କୌଣସି ବଡ଼ ବିପଦ ନ ଆସୁ ଏବଂ ଏଥିପାଇଁ ସମସ୍ତେ ଖୁବ୍ ଏନ୍ଜୟ କରୁଛନ୍ତି, ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଏବଂ ଏହା ସହିତ ଏନ୍ଜୟ ମଧ୍ୟ ଖୁବ୍ କରୁଛନ୍ତି। ଆମେ କିଛି ଯୁବପିଢ଼ିଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ ଏହାକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ବହୁତ ଏକ୍ସାଇଟେଡ୍ ମଧ୍ୟ ଥିଲେ, କାହିଁକିନା 2 ବର୍ଷ ପରେ କଟକଣା ଯେତେବେଳେ ଉଠିଲା, କଟକଣା ଉଠିବା ପରେ ସମସ୍ତେ ଖୁବ୍ ଏନ୍ଜୟ କରିବା ପାଇଁ ଏବଂ ବସ୍ତୁ ଅଛନ୍ତି ଯେ କେତେ ସବୁ ଲୋକମାନେ ଖାସ କରିକି ଏକ୍ସାଇଟେଡ୍ ଥିଲେ, ଖାସ କରିକି 2023କୁ ସ୍ୱାଗତ କରିବା ପାଇଁ ଏବଂ ଏହି ସ୍ୱାଗତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି, ଆନନ୍ଦ ଆଣିଦେଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଯିବା, ଆହୁରି ଅଛନ୍ତି ତାଙ୍କର ଦେଖିଛନ୍ତି, ଖାସ କରିକି କଟକ ସହରବାସୀ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବ, ସେମାନେ କେତେ ଖୁସି ଏବଂ ଆନନ୍ଦ ସହିତ ଏହି ଏବଂ ଯୁବପିଢ଼ି ଆରମ୍ଭ କରିକି ସମସ୍ତେ ଖାସ କରି ଯୁବପିଢ଼ିମାନଙ୍କ ମଧ୍ୟରେ ଅଧିକ ଏକ୍ସାଇଟମେଣ୍ଟ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ସେଥିପାଇଁ ସମସ୍ତେ ଏଠି ନାଚଗୀତ ମଧ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ଗୀତ ମଧ୍ୟ ଏଠି ପରିବେଷଣ କରୁଛନ୍ତି ଏବଂ ଗୀତ ମାଧ୍ୟମରେ ସମସ୍ତେ ଏହାକୁ ଖୁବ୍ ଏନ୍ଜୟ କରୁଛନ୍ତି ଏବଂ ଏନ୍ଜୟ ହିଁ ଜଣାପଡ଼ୁଛି ସମସ୍ତେ ଗୀତ ଦେଖୁଥିଲେ। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯୁବପିଢ଼ିମାନଙ୍କ କେତେ ଏକ୍ସାଇଟେଡ୍ ଥିଲେ 2023 ପାଇଁ, 2023 ପାଇଁ କେତେ ଏକ୍ସାଇଟେଡ୍ ଥିଲେ, 2023କୁ ସ୍ୱାଗତ କରିବା ପାଇଁ କେତେ ଏକ୍ସାଇଟେଡ୍ ଥିଲେ, ସବୁ ପ୍ରୟୋଗ ହେଉଛି ଫେରିବ ତାଙ୍କ ପାଖକୁ କିନ୍ତୁ ତଥାପି ଗୋଟେ କଥା ଆମେ ସ୍ପଷ୍ଟ କହିପାରିବା, ଯେଉଁପରି ଭାବରେ ସମସ୍ତେ ସ୍ୱାଗତ କରିବା ପାଇଁ ନାଚ ସମସ୍ତେ ନାଚ ମଧ୍ୟ ସମସ୍ତଙ୍କୁ ଦେଖେଇବି, ନାଚ ମାଧ୍ୟମରେ ସମସ୍ତେ ଯେହେତୁ 2023କୁ ସ୍ୱାଗତ କରୁଛନ୍ତି, ଯୋଡ଼ା ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଏଥିପାଇଁ ସମସ୍ତଙ୍କ ମନ ଭିତରେ ଯେହେତୁ ଏନ୍ଜୟମେଣ୍ଟ ମଧ୍ୟ ଆପଣ ଯିବେ